ହାଏ ଫ୍ରେଣ୍ଡସ୍, ଲଭ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଶେଷ କରି ଏବେ ଯେଉଁ ସପ୍ତାହ ଚାଲିଛି, କ'ଣ ଭ୍ୟାଲେଣ୍ଟାଇନ୍ ସପ୍ତାହ, ହଁ, ସେଥିରେ ସବୁ ବିଭିନ୍ନ ଡେ ଆସୁଛି, ଚକୋଲେଟ୍ ଡେ, ଟେଡି ଡେ। ଯେ ସବୁବେଳେ ମୋର କହିବାର ଅର୍ଥ ଏଇଆ ଯେ କୌଣସି ରିଲେସନସିପ୍ କେବେ ହେଲେ ଏକତରଫା ହେଇକି ଚାଲିବା ଉଚିତ ନୁହେଁ। ଏକତରଫା ରିଲେସନ୍ ସବୁବେଳେ କ୍ଷତି, ଦୁଃଖ, ମନ ଭାଙ୍ଗିବାର କଷ୍ଟ, ଇମୋସନାଲ୍ ପେନ୍ ଏଗୁଡ଼ା ସବୁ ଦେଇଥାଏ। ତେଣୁ ପ୍ରତ୍ୟେକ ମାନେ ମଣିଷ ସେ ନିଶ୍ଚିନ୍ତ ଗୋଟେ ରିଲେସନସିପ୍କୁ ଖୋଜିବ। ଗୋଟେ ପୁଅ ଗୋଟେ ଝିଅ ପାଇଁ ଖୋଜିବ, ଗୋଟେ ଝିଅ ଗୋଟେ ପୁଅ ପାଇଁ ଖୋଜିବ। ଏଇଟା ବହୁତ ସ୍ୱାଭାବିକ କଥା, ବହୁତ ପ୍ରାକୃତିକ ନ୍ୟାଚୁରାଲ୍ କଥା। କିନ୍ତୁ ଆମେ ସବୁବେଳେ ଜାଣିବା କଥା ଯେ କେଉଁ ରିଲେସନସିପ୍ଟା ମୋ ପାଇଁ ଠିକ୍ ଆଉ କେଉଁଟା ମୋ ପାଇଁ ଠିକ୍ ନୁହେଁ। ମୋର କହିବାର ଅର୍ଥ କ'ଣ, ରିଲେସନସିପ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଦୁଇଟା ଚକରେ ଚାଲେ, ଦୁଇଟା ଚକରେ ଚାଲିବା ଉଚିତ। କାରଣ ଯଦି ସେଇଟା ଦୁଇଟା ଚକରେ ନ ଚାଲି ଗୋଟିଏ ଚକରେ ଚାଲିବ, ଅତି ଶୀଘ୍ର ସେଇଟା ଭାଙ୍ଗିଯିବ। ମୋର କହିବାର ଅର୍ଥ କ'ଣ ନା, ଯେତେବେଳେ ଗୋଟେ ରିଲେସନସିପ୍ କେବଳ ଜଣଙ୍କ ତରଫରୁ ହେଉଥିବ, କେବଳ ଜଣେ ହିଁ ଆଗକୁ ବାହାରିକି ସବୁ କାମ କରୁଥିବ, ଜଣେ ହିଁ ଭଲ ପାଇବା ଜଣ ଦେଖାଉଥିବ, ଜଣେ ହିଁ ପଛରେ ଗୋଡ଼ଉଥିବ, ଜଣେ ହିଁ ଗିଫ୍ଟ କିଣିକି ଆଣିକି ଦେଉଥିବ, ଜଣେ ହିଁ ନିଜ ଆଡ଼ୁ ଫୋନ୍ କରୁଥିବ, ଜଣେ ହିଁ ନିଜ ଆଡ଼ୁ କଥା ହେବା ପାଇଁ ଚେଷ୍ଟା କରୁଥିବ, ଜଣେ ହିଁ ନିଜ ଆଡ଼ୁ କେବଳ ପଇସା ଖର୍ଚ୍ଚ କରୁଥିବ, ଜଣେ ହିଁ କେବଳ ଦେଖେଇବା ପାଇଁ ଚେଷ୍ଟା କରୁଥିବ ଯେ ମୁଁ ତୁମକୁ କେତେ ଭଲ ପାଏ, ମୁଁ ତୁମକୁ ଏଠୁ ନେଇକି ସେଠି ଛାଡ଼ିଦେବି, ତୁମକୁ ତୁମର କ'ଣ ଦରକାର ମୁଁ ତୁମ ପାଇଁ କରିଦେବି, ତୁମ ପାଇଁ ନୋଟ୍ସ ଖାତା ନେଇ ଆସିବି, ବା ଯାହା ବି ସାହାଯ୍ୟ ଆବଶ୍ୟକ ପଡ଼େ, ଯାହା ବି ଆବଶ୍ୟକ ପଡ଼େ ତୁମ ପାଇଁ ଗିଫ୍ଟ କିଣିଦେବି, ଯାହା ବି। ଯଦି ଜଣଙ୍କ ପଟୁ ସେଇଟା ହେଉଛି, ଏଇଟା ଗୋଟେ ବିରାଟ ବଡ଼ ବିପଦ ସଂକେତ ଗୋଟେ ରିଲେସନସିପ୍। ଏ ରିଲେସନସିପ୍ ସେମିତି ଆଗକୁ ବଢ଼ିବା ଉଚିତ ନୁହେଁ, ସେଇଟାକୁ ସେଇଠି ବନ୍ଦ କରିବା ଉଚିତ। ହଁ, ଆଉ ଏଇଟାକୁ କେମିତି ସୁଧାର ଯାଇପାରିବ ସେ କଥା ବି ମୁଁ ବର୍ତ୍ତମାନ ଏଥିରେ କହିବି। ତ ରିଲେସନସିପ୍ଟା କେବେ ହେଲେ ଏକତରଫା ହେବା ଉଚିତ ନୁହେଁ। ଯଦି ଆପଣ ଦେଖୁଛନ୍ତି ଯେ ମୋ ତରଫରୁ ସବୁ ପ୍ରକାର ଚେଷ୍ଟା ହେଉଛି, ମୁଁ ହିଁ ସକାଳୁ ତାକୁ ଗୁଡ଼୍ ମର୍ଣ୍ଣିଂ କହୁଛି, ମୁଁ ହିଁ ରାତିରେ ତାକୁ ଗୁଡ଼୍ ନାଇଟ୍ କହୁଛି, ସିଏ କେତେବେଳେ କାଁ ଭାଁ ଯଦି ଗୁଡ଼୍ ମର୍ଣ୍ଣିଂ କଲା କଲା ନିଜ ତରଫରୁ, ନହେଲେ ବହୁତ କଷ୍ଟ ରିପ୍ଲାଏ ଦେଉଛି, ରିପ୍ଲାଏ ଗୁଡ଼ା ବହୁତ ଡେରିରେ ଆସୁଛି। ଆଜିକାଲି ଫୋନ୍ ମଣିଷ ପଛେ ନିଶ୍ୱାସ ନେବାକୁ ଭୁଲିଯିବ, ଫୋନ୍ଟା କେବେ ଭୁଲିବନି। ନିଶ୍ୱାସ ପଛେ ତା'ର କିଛି ସମୟ ବନ୍ଦ ହେଇଗଲେ ଚଳିଯିବ, କିନ୍ତୁ ଫୋନ୍ଟା ଦେଖିବା ବନ୍ଦ କରିପାରିବନି। ଆଜିକାଲି ସମୟ ଏମିତି ହେଇଯାଇଛି, ଏତେ ମାନେ ଫୋନ୍ଟା ଏତେ ଆଦୃତ ହେଇଯାଇଛି। କିନ୍ତୁ ଜଣେ ଆପଣଙ୍କୁ ଯଦି କହୁଛି ବାରମ୍ବାର ଖାଲି ମିଛ ମାନେ କଥା କହୁଛି ଯେ ମୋ ଫୋନ୍ଟା ମୋଠୁ ବହୁତ ଦୂରରେ ଥିଲା, ଫୋନ୍ଟା ଇଏ ନେଇଯାଇଥିଲା, ମୁଁ ଫୋନ୍ଟା ଦେଖିପାରିନଥିଲି, ଫୋନ୍ଟା ସାଇଲେଣ୍ଟ ହେଇଯାଇଥିଲା, ଏଗୁଡ଼ା ସବୁ ମିଛ ବାହାନା। ଏଇଟା ସ୍ପଷ୍ଟ ଯେ ଏଗୁଡ଼ା ମିଛ ବାହାନା, ଏଗୁଡ଼ା କେବେ ବିଶ୍ୱାସର ଯୋଗ୍ୟ ନୁହେଁ। ତେଣୁ ଆପଣ ହିଁ ସବୁବେଳେ ନିଜ ଆଡ଼ୁ କେବଳ କରୁଛନ୍ତି, ସବୁବେଳେ ସେ ଗୋଟେ ବାହାନା କରୁଛି କୌଣସି ଜିନିଷ ପାଇଁ। ଆପଣ କୌଣସି ଜିନିଷ କହିଲେ ସେଇଟାକୁ ଗ୍ରହଣ କରୁନାହିଁ ଏତେ ସହଜରେ, ସବୁ ଜିନିଷ ଆପଣଙ୍କର ଏଡ଼େଇବା ପାଇଁ ଚେଷ୍ଟା କରୁଛି, ନେଗ୍ଲେକ୍ଟ କରୁଛି ଆପଣଙ୍କ କଥାକୁ। ତାହେଲେ ସେ ଜିନିଷରେ ଆଗେ ଆପଣ ହିଁ ତା ପାଇଁ ଖର୍ଚ୍ଚ କରୁଛନ୍ତି, ସିଏ ଆପଣଙ୍କ ପାଇଁ କିଛି କରୁଛି କି? କେବେ ହେଲେ କିଛି ଖର୍ଚ୍ଚ କରୁଛି କି? ସାଧାରଣ ଭାବରେ ଗୋଟେ ମଣିଷ ଯେତେବେଳେ ଗୋଟେ ଜିନିଷକୁ ନିଜର ବୋଲି ଭାବିଦିଏ, ସିଏ ସେଥିପାଇଁ କିଛି ଚେଷ୍ଟା କରେ, କିଛି ଖର୍ଚ୍ଚ କରେ, କିଛି ଶାରୀରିକ ଚେଷ୍ଟା କରେ, କିଛି ମାନସିକ ଭାବରେ ଚେଷ୍ଟା କରେ। ଜଣେ ଯଦି ଆପଣଙ୍କର ଗୋଟେ ମେସେଜ୍ ପଠାଇ ପାରୁନି, ଗୋଟେ କଥା ପଦେ ହେଇପାରୁନି, ତା ସକ୍ଷମତା, ଆପଣଙ୍କ ସକ୍ଷମତା ଆପଣ ଯାହା କରିପାରୁଛନ୍ତି, ସେ ବ୍ୟକ୍ତିର ସକ୍ଷମତା ଯଦି ସିଏ ନିଜେ କିଛି କରୁନାହିଁ, ତାମାନେ ଜାଣନ୍ତୁ ଯେ ତା'ର କୌଣସି ଏଥିରେ ଆଗ୍ରହ ନାହିଁ। ଆଉ ଆପଣ ବାରମ୍ବାର ଗୋଡ଼େଇବା ଦ୍ୱାରା ଆପଣ ଗୋଟେ ଗୋଡ଼ାଣିଆ ଭଳିଆ ହେଇଗଲେଣି, ଦେହ ସୁହା ହେଇଗଲାଣି। ମାନେ ଆମେ ଜାଣି ସାରିଲେଣି ଏ ଲୋକଟାର ମୂଲ୍ୟ କିଛି ନା, ଏଇଟା ଖାଲି ଗୋଡ଼ଉଛି ବାରମ୍ବାର ପଛରେ। ତେଣୁ ସେମିତି ଗୋଟେ ଗୋଡ଼ଉଥିବା ଲୋକକୁ, ଗୋଟେ ଯାଚି ହେଉଥିବା ଜିନିଷର ମୂଲ୍ୟ ବହୁତ କମିଯାଏ। କାରଣ ଏଇଟା ମାନେ ବାରମ୍ବାର ଯାଚୁଛି, ତା ମୂଲ୍ୟ ବହୁତ ମୂଲ୍ୟବାନ ହେଇଥିଲେ ବି ସାଧାରଣ ଭାବରେ ଭାବନ୍ତି ଏଇଟା କ'ଣ, ଏ ଜିନିଷଟା କିଛି ଖରାପ କିମ୍ବା କିଛି ଗୋଟେ ମୂଲ୍ୟହୀନ ଜିନିଷଟା, ଯାହାଫଳରେ ଯାଚି ହେଉଛି, ଏଇଟା ଆଜ୍ଞା ନିଅନ୍ତୁ, ଆଜ୍ଞା ନିଅନ୍ତୁ। ଠିକ୍ ସେମିତି ଯେ ଆମେ ନିଜକୁ ନିଜେ ଏତେ ଯାଚି ହେବାଟା ଠିକ୍ ନୁହେଁ। ଯଦି ଆମେ ଦେଖୁଛେ ସେ ସାମ୍ନା ଲୋକଟା ରେସିପ୍ରୋକେଟ୍ ନ କରୁଛି ବା ଭାବର ଆଦାନ ପ୍ରଦାନ ନ କରୁଛି, କେବଳ ନେଉଛି କିନ୍ତୁ ଦେଉନାହିଁ କିଛି, ଆମେ କେବଳ ଆମ ପଟୁ ପଠାଉଛେ, ତା ଆଡ଼ୁ କିଛି ଆସୁନାହିଁ। ଆମେ ସବୁବେଳେ ଆଗ ଆରମ୍ଭ କରୁଛେ, ତା ଆଡ଼ୁ କେବେ ଆଗ ଆରମ୍ଭ ହେଉନାହିଁ। ଆମେ ସବୁବେଳେ ବହୁତ ଆଗ୍ରହ ହେଇକି ତା କାମଟା କରୁଛେ, ସିଏ କେବେ ବି କୌଣସି ଆଗ୍ରହ ପ୍ରକାଶ କରୁନାହିଁ। ବହୁତ ସଚେତନ ହେଇଯାଆନ୍ତୁ ବନ୍ଧୁମାନେ, କାରଣ ଏଇଟା ବେଶୀ ସମୟ ଲାଷ୍ଟିଂ କରିବନି। ଆଉ ଯଦି ଆପଣ ଜବରଦସ୍ତି ନିଜ ଆଡ଼ୁ ଗୋଟେ ଅଲାଜୁକ ଭାବରେ, ନିର୍ଲଜ୍ଜ ଭାବରେ ଏଇ ରିଲେସନସିପ୍‌ଟାକୁ ଟାଣି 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 ବଢ଼ିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ସମୟ ଆସିବ ଆପଣ ଫେଡ଼୍ ଅପ୍ ହେଇଯିବେ, ଆପଣ ବିରକ୍ତ ହେଇଯିବେ। ଆଉ ଆପଣ କହିବେ ମୁଁ ବଡ଼ ଭୁଲ କଲି, ଏତେ ସମୟ, ଏତେ ପଇସା, ଏତେ ଇମୋସନ୍, ମୋ ମାନସିକ ମାନେ ଶାନ୍ତି ନଷ୍ଟ କରିକି ଗୋଟେ ମୂଲ୍ୟହୀନ ବ୍ୟକ୍ତି ପଛରେ ଗୋଡ଼େଇଲି, ମୋର ପାଠପଢ଼ା ଗଲା, ମୋର କ୍ୟାରିୟର ଗଲା, ମୋର ଜୀବନର ଉନ୍ନତି ଗଲା, ମୋର ବିଜନେସ୍ରେ ମୁଁ ଗୁରୁତ୍ୱ ନ ଦେଇକି ୟା ପଛରେ ଗୋଡ଼େଇଥିଲି, ଦେଖିଲା ବେଳକୁ ସିଏ ଆଉ କାହା ପଛରେ ଆଗ୍ରହୀ ଥିବ, ଆଉ କାହା ସହିତ ଆଗ୍ରହୀ ଥିବ, ଯେ ନିଜ ଲକ୍ଷ୍ୟ ପ୍ରତି ଗୁରୁତ୍ୱ ଦେଉଥିବ, ଯେ ତା ପ୍ରତି ଏତେ ଗୁରୁତ୍ୱ ଦେଉନଥିବ। ସାଧାରଣ ଭାବରେ ଗୋଟେ ଝିଅ ପିଲାଙ୍କର ଗୋଟେ ନେଚରଟା ମୁଁ କହୁଛି ଯେ ଯେଉଁମାନେ ସଫଳ ବ୍ୟକ୍ତି ବା ଯେଉଁମାନେ ସଫଳ ହେବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି, ଯେମିତିକି ଆପଣ କ୍ଲାସ୍ରେ ଯେଉଁ ପିଲାଟା ବହୁତ ଭଲ ପାଠ ପଢ଼ୁଥିବ କି ଯେଉଁ ପିଲାଟା ବହୁତ ଭଲ ଖେଳ ଖେଳୁଥିବ, ବା ଡ୍ୟାନ୍ସ ସ୍କୁଲକୁ ଯଦି ଆପଣ ଯାଉଛନ୍ତି ଡ୍ୟାନ୍ସ ଶିଖିବା ପାଇଁ, ସେଥିରେ ଯେ ଭଲ ଡ୍ୟାନ୍ସରଟା ଥିବ, ବହୁତ ବଢ଼ିଆ ଡ୍ୟାନ୍ସ କରୁଛି, ବା ସିଙ୍ଗର ଯିଏ ଗୋଟେ ଭଲ ସିଙ୍ଗର ହେଇଥିବ, ବା ବ୍ୟବସାୟରେ ଯିଏ ଗୋଟେ ଭଲ ବିଜନେସମ୍ୟାନ୍ ହେଉଥିବ, ଯେ ନିଜର କାମରେ ବିଶେଷ ଗୁରୁତ୍ୱ ଦେଉଛି, ତା ପାଇଁ ଝିଅମାନେ ବିଶେଷ ଭାବରେ ଆଗ୍ରହୀ ହୁଅନ୍ତି। କାରଣ ତାଙ୍କୁ ଲାଗେ ଏଇ ପିଲାଟା ନିଜ ମୂଲ୍ୟ ବୁଝିପାରୁଛି, ନିଜେ ଜୀବନରେ ସଫଳ ହେବ, ଆଉ ମାନେ ମୁଁ ଯଦି ୟା ସହିତ ରହିବି ତାହେଲେ ମୋ ଜୀବନଟା ବି ସଫଳ ହେବ, ସୁଖମୟ ହେବ। ତେଣୁ ଯଦି ସେ ଗୋଟେ ରିଲେସନସିପ୍ରେ ଆପଣ ଦୁଇ ପଟଟା ଆପଣ ନ ଦେଖୁଛନ୍ତି, ମାନେ ଆପଣଙ୍କ ସାଇଡ଼୍ ପ୍ଲସ୍ ତା ସାଇଡ଼୍ ଇକ୍ୱାଲି ଦେଖୁନାହାନ୍ତି, ଯଦି ସିଏ ମୁଁ କ'ଣ କରୁଛି ତା ପାଇଁ, ସିଏ ମୋ ପାଇଁ କ'ଣ କରୁଛି, ମୋ ସକ୍ଷମତା ମୁଁ କେତିକି କରିପାରୁଛି, ତା ସକ୍ଷମତା ସିଏ କ'ଣ କରୁଛି, ଯଦି ଆପଣଙ୍କୁ ସମାନ ଭଳିଆ ଲାଗୁନାହିଁ ତାହେଲେ ଟିକେ ଅଟକି ଯାଆନ୍ତୁ। ଯଦି ଆପଣ ହାଏ ହ୍ୟାଲୋ ମେସେଜ୍ ପଠାଉଛନ୍ତି ତାହେଲେ ସେ ମେସେଜ୍ ପଠାଇବା ବନ୍ଦ କରିଦିଅନ୍ତୁ। ଯଦି ଆପଣ ଗୋଡ଼େଇ ଗୋଡ଼େଇ ତା ସାଙ୍ଗେ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ସେ କଥା ହେବାଟା ଟିକେ ବନ୍ଦ କରିଦିଅନ୍ତୁ। ଯଦି ଆପଣ ଗୋଡ଼େଇ ଗୋଡ଼େଇ ପଇସା ଖର୍ଚ୍ଚ କରି ଗିଫ୍ଟ ଦେଉଛନ୍ତି, ଯଦି ଆପଣ ସମୟ ଖର୍ଚ୍ଚ କରୁଛନ୍ତି ତା ସହିତ କଥା ହେବା ପାଇଁ, ସିଏ କିନ୍ତୁ ଏତେ ଆଗ୍ରହ ନାହିଁ, ହୁଁ ହାଁ ପଦେ ଅଧେ ହଁ ନାଇଁ ଏମିତି ଉତ୍ତର ଦେଉଛି, ନିଜ ଆଡ଼ୁ କୌଣସି ବିଶେଷ ଆଗ୍ରହର ସହିତ ଜଣେ କଥା ହେଲା ଭଳିଆ ଲାଗୁନାହିଁ, ଆଉ ଆପଣଙ୍କୁ ଲାଗୁଛି ମୁଁ ଖାଲି ଭିଡ଼ି ହେଇ ଗୋଡ଼ଉଛି, ତାହେଲେ ଟିକେ ରହିଯାଆନ୍ତୁ। କାରଣ ଯେତେବେଳେ ଗୋଟେ ଜିନିଷ ସହଜରେ ମିଳୁଥାଏ ଆଉ ହଠାତ୍ ସେଇଟା ମିଳିବା ବନ୍ଦ ହେଇଯାଏ। ଗୋଟେ ଜିନିଷ ଆମ ପାଖରେ ସହଜରେ ଅଛି, ଆମ ପାଖରେ ଗୋଟେ ସାଇକେଲ ଅଛି, ଆମେ ତାର କିଛି ଯତ୍ନ ନେଉନେ, ଯେତେବେଳେ ସେତେବେଳେ ମାନେ ତାକୁ ନେଇକି ଯାଉଛେ, କିନ୍ତୁ ହଠାତ୍ ଦିନ ସେ ଗାଡ଼ିଟା କି ସେ ସାଇକେଲଟା ଖରାପ ହେଇଗଲା, ତାପରେ ଆମକୁ ଯେତେବେଳେ ଚାଲିକି ଯିବାକୁ ପଡ଼ିବ, ତାପରେ ଆମକୁ ଯେତେବେଳେ କଷ୍ଟ କରିବାକୁ ପଡ଼ିବ, ଆମକୁ ଯେତେବେଳେ ଖରାରେ ଚାଲି ଚାଲି ଯିବାକୁ ପଡ଼ିବ, ସେତେବେଳେ ମୁଁ ବୁଝିପାରିବା ଆରେ ପ୍ରକୃତରେ ସେ ସାଇକେଲଟା କି ସେ ଗାଡ଼ିଟା ମୋର ପ୍ରକୃତରେ କେତେ ସାହାଯ୍ୟ କରୁଥିଲା, କେତେ ମାନେ ମୋତେ କଷ୍ଟରୁ ବଞ୍ଚେଇ ଦେଉଥିଲା। କିନ୍ତୁ ଯେପର୍ଯ୍ୟନ୍ତ ସେ କଷ୍ଟଟା ଆପଣ ପାଇନାହାନ୍ତି, ସେ ଯେଉଁ ବିରହ, ସେ ଯେଉଁ ବିରହର ବେଦନା, ସେ ଯେଉଁ ଅଭାବର କଷ୍ଟଟା ଯେତେବେଳେ ଆପଣ ଯାଇ ପାଇନାହାନ୍ତି, ସବୁବେଳେ ଆପଣଙ୍କୁ ସହଜରେ ମିଳିଯାଉଛି, ଆପଣ ତା'ର ମୂଲ୍ୟବୋଧ କରିବେନି କି ତା ବିଷୟରେ କେବେ ବି ଭାବିବେନି। କିନ୍ତୁ ଯେତେବେଳେ ଥରେ ସେଟା ମିଳିବା ବନ୍ଦ ହେଇଯାଏ, ସେତେବେଳେ ଆମେ ତା'ର ମୂଲ୍ୟବୋଧ କରିପାରୁ ଆଉ ଆମେ ତା ମୂଲ୍ୟଟା ବୁଝିପାରୁ। ଆମକୁ ଅତି ସହଜରେ ମନେକର ମୋବାଇଲଟା ମିଳିଯାଉଛି, ଆମେ ଏତେ ମୋବାଇଲ ବିଷୟରେ ମାନେ ଭାବୁନି, ଅବଶ୍ୟ ସେଇଟାକୁ ସବୁବେଳେ ଦେଖୁଛେ, ସବୁବେଳେ ବ୍ୟବହାର କରୁଛେ, ତା ବିଷୟରେ ଏତେ ଭାବୁନି। କିନ୍ତୁ ଦେଖିବା ଦିନେ ସେ ମୋବାଇଲଟା ନ ମିଳୁ, ମୋବାଇଲଟା ଦିନେ ଖରାପ ହେଇଯାଉ, କେତେ ଆମକୁ ଛଟପଟ ଲାଗିବ, କେତେ ଭଲ ଭଲ ଭିଡ଼ିଓ ଦେଖୁଥିଲି ରେ, କେତେ ସେ ମୋବାଇଲର ଗୁଣ ବିଷୟରେ ଆପଣଙ୍କର ବହୁତ ମନେ ପଡ଼େ। ଯଦିଓ ସେ ମୋବାଇଲରେ ଆପଣ ସବୁଦିନ ଭିଡ଼ିଓ ଦେଖୁଥିଲେ, ମେସେଜ୍ କରୁଥିଲେ, ଚାଟିଂ କରୁଥିଲେ, ଫୋନ୍ରେ କଥାବାର୍ତ୍ତା ହେଉଥିଲେ, କେବେ ମୋବାଇଲ ବିଷୟରେ ଭାବି ନାହାନ୍ତି, କାରଣ ସହଜରେ ଆମକୁ ଉପଲବ୍ଧ। ଯେତେବେଳେ ଆମକୁ ମିଳୁନାହିଁ ତାପରେ କେତେ ମାନେ କାମରେ ଆସୁଥିଲା ରେ ମୋ ଫୋନ୍ଟା ଖରାପ ହେଇଗଲା କି ଭାଙ୍ଗିଗଲା କି ହଜିଗଲା। ଠିକ୍ ସେମିତି ଯେତେବେଳେ ଆପଣ ଜଣଙ୍କୁ ବିଶେଷ ଆଟେନସନ୍ ଦେଉଛନ୍ତି, ବହୁତ ବେଶୀ ଆଟେନସନ୍ ଦେଉଛନ୍ତି, ତା ଆଡ଼ୁ କିନ୍ତୁ କିଛି ଆସୁନି, ତା ଆଡ଼ୁ କୌଣସି ଚେଷ୍ଟା ନାହିଁ, ତା ଆଡ଼ୁ କୌଣସି ଆଗ୍ରହ ନାହିଁ, ତା ଆଡ଼ୁ କୌଣସି ଭାବ ବିନିମୟ ନାହିଁ, ତା ଆଡ଼ୁ କୌଣସି ଦେବାର କିଛି ନାହିଁ, ସିଏ ଆପଣଙ୍କୁ ସେ ଖାଲି ନେଉଛି, ଖାଲି ନେଉଛି, ଆପଣଙ୍କ ଆଟେନସନ୍ ନେଉଛି, ଆପଣଙ୍କ ଜିନିଷପତ୍ର ନେଉଛି, ଆପଣଙ୍କର ପଇସା ପତ୍ର ଖର୍ଚ୍ଚ ନେଉଛି, ଆପଣଙ୍କର ସାହାଯ୍ୟ ସୁବିଧା ସବୁ ନେଉଛି, ହେଲେ ତା ଆଡ଼ୁ କୌଣସି କିଛି ନାହିଁ। ଆପଣ ଯଦି ତାକୁ ନେଇକି ଏଠୁ ନେଇକି ସେଠି ଛାଡ଼ି ଦେଇପାରିଲେ ବା ଏଇ ଜିନିଷଟା ତାକୁ ଆଣିକି ଦେଇ ଦେଇପାରିଲେ, ଯେଉଁଟା ସେ ନିଜେ ନ ଯାଇକି ଆପଣଙ୍କୁ ବତେଇ ଦେଲା, ବା କୌଣସି ଗୋଟେ କାମରେ ଆପଣ ସାହାଯ୍ୟ କଲେ, ସିଏ ବି ତାର ବି ଗୋଟେ କର୍ତ୍ତବ୍ୟ ଯେ ସିଏ ଆପଣଙ୍କୁ କିଛି ଗୋଟେ ଖାଇବାକୁ ଦେବ, କିଛି ଗୋଟେ ଭାବର ବିନିମୟ କରିବ। ଆପଣ ତାକୁ ଗୋଟେ ଦାମିକା ଗିଫ୍ଟ ଦେଲେ, ଆପଣଙ୍କ ପାଖରେ ଯେତିକି ପଇସା ଅଛି ତା ପାଖେ ବି କିଛି ନିଶ୍ଚୟ ଥିବ ଯେଉଁଟା ସିଏ ଆପଣଙ୍କ ପାଇଁ ବି କରିବା ଆବଶ୍ୟକ। ଯଦି ଏକତରଫା ସବୁ ହେଉଛି ଆଉ ଆପଣ ଖାଲି ଭାବୁଛନ୍ତି ନାଇଁ ନାଇଁ ତାର ଏମିତି ଅସୁବିଧା ହେଇଥିବ ନା, ତାର ଏମିତି ଅସୁବିଧା ହେଇଥିବ ବୋଲି ସେ କରିପାରୁନଥିବ, କିନ୍ତୁ ତା ମନରେ ମୋ ପାଇଁ ବହୁତ ଭଲ ଅଛି, ସିଏ ଭାରି ଭଲ ପିଲାଟେ, ଏଭଳି ଭ୍ରମଧାରଣା ମିଛ ନିଜକୁ ନିଜ କୁହନ୍ତୁ ନାହିଁ। କେବଳ ମିଛ ଯଦି ନିଜକୁ ନିଜ କହିବେ, କେବଳ କଷ୍ଟ ହିଁ ପାଇବେ ନିକଟ ଭବିଷ୍ୟତରେ, ନିଜର ସର୍ବସ୍ୱ ହରେଇ ବସିବେ। ତେଣୁ ଯିଏ ଆପଣଙ୍କୁ ଯେତିକି ଗୁରୁତ୍ୱ ଦେଉଛି ଆପଣ ତାକୁ ଠିକ୍ ସେତିକି ଗୁରୁତ୍ୱ ଦିଅନ୍ତୁ, ତାହେଲେ ହିଁ ସିଏ ତାର ମୂଲ୍ୟବୋଧ ଆପଣଙ୍କୁ କରିପାରିବ। ଆଉ ଯିଏ ଯେତିକି ଗୁରୁତ୍ୱ ଅନ୍ୟକୁ ଦେଉଛି ସେ ନିଜେ ସେତିକି ଗୁରୁତ୍ୱ ପାଏ, ସିଏ ବି ସେଇ ଲୋକଟାକୁ ଭାବେ ଯେ ଇଏ ମୋର ସମକକ୍ଷ ବୋଲି, ବୁଝିଲେ ନା। ତେଣୁ ସମକକ୍ଷ ରିଲେସନସିପ୍ଟା ବହୁତ ଲାଷ୍ଟିଂ କରେ, ସବୁଦିନ ପାଇଁ ଲାଷ୍ଟିଂ କରେ। ତେଣୁ ମୋର ଯୁବପିଢ଼ିମାନଙ୍କୁ ସେଇଆ ଅନୁରୋଧ ଯେ ଯଦି ଆପଣଙ୍କୁ କେବଳ ଜଣେ ବ୍ୟବହାର କରୁଛି, ୟୁଜ୍ କରୁଛି ନିଜ ସୁବିଧା ପାଇଁ, ହେଲେ ନିଜେ କେବେ ହେଲେ ଆପଣଙ୍କ ପାଇଁ କିଛି କରୁନାହିଁ, ତା ସକ୍ଷମତା ଯାହା ବେଷ୍ଟ ହେଇପାରିବ ଆପଣ ନିଜ ବେଷ୍ଟ କରୁଛନ୍ତି, ସିଏ ତା ସକ୍ଷମ ତାର ବେଷ୍ଟ କରୁନାହିଁ, ସେ ଟିକେ ପଛେଇକି ଆପଣ ରହିଯାଆନ୍ତୁ। ଯେତେବେଳେ ସେ ଆଟେନସନ୍ଟା, ସେ ଭଲ ପାଇବାଟା, ସେ ସାହାଯ୍ୟଟା ଯେତେବେଳେ ସେ ନ ପାଇବ, ସେ ଆପେ ଆପେ ଆପଣଙ୍କୁ ଖୋଜି ବୁଲିବ। କିନ୍ତୁ ଏଥିରେ ଆପଣ ଧୈର୍ଯ୍ୟ ରଖିବା ଦରକାର। ଯଦି ଆପଣ ବିକଳ ହେଇକି ଦିନେ କି 2 ଦିନ ପରେ ପୁଣି ଆପଣ ନିଜ ଆଡ଼ୁ କଣ୍ଟାକ୍ଟ କରିବେ, ସେମିତି ନୁହଁ, ସିଏ ଆପଣଙ୍କୁ କଣ୍ଟାକ୍ଟ କରୁ, ସିଏ ଆପଣଙ୍କ ପାଇଁ କିଛି କରୁ। ଯଦି ଆପଣ ଏଇଭଳିଆ ଭାବରେ ଧୈର୍ଯ୍ୟ, ଗୋଟେ ବୁଦ୍ଧିମାନ ଲୋକର ପରିଚୟ ଦେବେ, ଗୋଟେ ଧୈର୍ଯ୍ୟବାନ ଲୋକର ପରିଚୟ ଦେବେ, ଗୋଟେ ଭାବିଚିନ୍ତି କାମ କରୁଥିବା ଲୋକର ପରିଚୟ ଦେବେ, ନିଶ୍ଚୟ ଆପଣ ନିଜ ଆଖିରେ ବି ବଡ଼ ହେଇପାରିବେ ଏବଂ ସେ ସାମ୍ନା ଲୋକ ଆଖିରେ ବି ଗୋଟେ ଗୁରୁତ୍ୱ ବହନ କରିବେ। ଆଉ ଆପଣଙ୍କ ନିଜ ଆତ୍ମସମ୍ମାନ ନିଜର ରଖିପାରିବେ। ନିଜ କାମରେ ନିଜର ଫୋକସ୍ ଆସିବ ଯେ ଆରେ ମୁଁ କି ବେକାର ଜିନିଷରେ ଇଏ କରୁଥିଲି, କାହିଁ ମୁଁ ତ ଏତେ ଦିନ ହେଲାଣି ତା ସାଙ୍ଗେ କଥାବାର୍ତ୍ତା, କାହିଁ ସିଏ ତ ମୋତେ ଫେରସ୍ତ କାହିଁ କିଛି ଇଏ କରୁନି। ଆପଣ ନିଜେ ବୁଝିପାରିବେ। ଯେତେବେଳେ ଆମର ନିଶା ଛାଡ଼ିଯାଏ ଆମେ ଜାଣିପାରୁ ଆରେ ମୁଁ କେଉଁ ପରିସ୍ଥିତିରେ ପଡ଼ିଥିଲି। ତେଣୁ ସେ ଯେଉଁ ଅନ୍ଧ ପ୍ରେମର ନିଶା, ଏକତରଫା ପ୍ରେମର ନିଶା ଆମେ କିଛି ସମୟ ଛାଡ଼ିଲେ ହିଁ ଆମେ ଆମର ଦୋଷଟା ଜାଣିପାରିବା। ଆଉ ସେ ଲୋକ ଯଦି ପ୍ରକୃତରେ ସିଏ ଆପଣଙ୍କ ମୂଲ୍ୟ ଟିକେ ବୁଝୁଥାଏ, ସିଏ ବି ଅନୁଭବ କରିପାରିବ ଆରେ ଏ ଲୋକଟା ମୋତେ କେତେ ତ ଫୋନ୍ କରେ, ଇଏ କହେ, ଗୁଡ଼୍ ମର୍ଣ୍ଣିଂ କହେ, ମେସେଜ୍ କରେ, କାହିଁ ଆଉ ତ କାହିଁ କରୁନି, ଦେଖିବା ମୁଁ ମୋ ପଟୁ କରେ। ତା ମନରେ ବି ସ୍ୱତଃ ଆଗ୍ରହ ସୃଷ୍ଟି ହେବ, ଯଦି ତା ମନରେ ଟିକେ ବି ଆଗ୍ରହ ଆପଣଙ୍କ ପଟେ ଅଛି, ପ୍ରତି ଅଛି। ଯଦି ନାହିଁ ତ ନାହିଁ, ଜାଣିଦେଲେ ସେ ଜିନିଷ ଗୋଟେ ବ୍ୟାଡ଼୍ ଇନଭେଷ୍ଟମେଣ୍ଟ, ଗୋଟେ ଖରାପ ଜାଗାରେ ଆମେ ମନ ଦେଇ ଦେଇଥିଲେ। ତେଣୁ ଧୈର୍ଯ୍ୟବାନ ହେଇକି ସବୁବେଳେ କାଲକୁଲେଟ୍ କରନ୍ତୁ, ସବୁବେଳେ ହିସାବ କରନ୍ତୁ ଯେ ମୁଁ ଯଦି ଜଣଙ୍କ ପାଇଁ କରୁଛି ତାହେଲେ ସିଏ ବି ମୋ ପାଇଁ କ'ଣ କରୁଛି। ମୁଁ ଯଦି ମୋ ସକ୍ଷମତା ସବୁଠୁ ବେଷ୍ଟ ତାକୁ ଦେବା ପାଇଁ ଚେଷ୍ଟା କରୁଛି, ତାହେଲେ ସିଏ ବି ତା ସକ୍ଷମତା ତା ବେଷ୍ଟ ମୋତେ ଦେବା ପାଇଁ ଚେଷ୍ଟା କରୁଛି କି? ଏଇଭଳି ଭାବିକି ନିଜ ରିଲେସନସିପ୍ରେ ଆଗାନ୍ତୁ, ନହେଲେ ଏଇଟା ଗୋଟେ ବଡ଼ ଦୁଃଖଦାୟକ ରିଲେସନ୍ ହେବାକୁ ଯାଉଛି ଆଗକୁ। Thank you, ବହୁତ ବହୁତ ଧନ୍ୟବାଦ। ନିଜ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ୟା ବିଷୟରେ ସଚେତନ କରାନ୍ତୁ, ବିଶେଷ କରି ଯୁବପିଢ଼ିମାନେ ନିଜ ସାଙ୍ଗମାନଙ୍କୁ ବିଶେଷ ସଚେତନ ବିଷୟରେ କରାନ୍ତୁ। ସେମାନେ ବି ଆପଣମାନଙ୍କୁ ଧନ୍ୟବାଦ ଦେବେ ଯଦି ସେମାନେ ଏଇ ଜ୍ଞାନଟା ପାଇପାରିବେ, ଯେଉଁ ଜ୍ଞାନଟା କେହି ପାଉନାହାନ୍ତି। ଆଉ ଫିଲ୍ମ, ଆଉ ସେ ଯେଉଁ ଗୀତ, ଆଉ ସେ ଯେଉଁ ଭିଡ଼ିଓ, ଏ ଯେଉଁ ଟିକଟକ୍ ତ କ'ଣ କହୁଛନ୍ତି, ସେ ଯେଉଁ ବିଭିନ୍ନ ପ୍ରକାର ବେକାର ସବୁ ଅଛି, ଯେଉଁଟାକି କେବଳ ଗୋଟେ କାଳ୍ପନିକ ଦୁନିଆରେ ଆପଣଙ୍କୁ ଭସେଇ ଦେଉଛି, ତାଠୁ ବାସ୍ତବତାଟା ଯଥେଷ୍ଟ ମୂଲ୍ୟବାନ। ଏବଂ ଆପଣଙ୍କ ସାଙ୍ଗମାନେ ଯିଏ ବୁଝିବାର, ଯାହାର ମୁଣ୍ଡରେ ଚାରଣାର ବୁଦ୍ଧି ଅଛି, ଯାହା ମୁଣ୍ଡରେ ଟିକେ ମସଲା ଅଛି, ସେ ନିଶ୍ଚୟ ଆପଣଙ୍କୁ ଧନ୍ୟବାଦ କରିବ ଯେ ଯାହା ହଉ ଗୋଟେ ପ୍ରକୃତରେ ମୂଲ୍ୟବାନ ଗୋଟେ ଭଲ ଜିନିଷ ସାଙ୍ଗ ମୋତେ ତୁ ସେୟାର କଲୁ, ଆଉ ମୋ ଜୀବନରେ ନିଶ୍ଚିନ୍ତ ବହୁତ ଭଲ ପରିବର୍ତ୍ତନ ଆଣିବାରେ ଏଇଟା ସାହାଯ୍ୟ କରିଛି। ଏବଂ ଆପଣଙ୍କ ବାପା ମା' ମାନେ, ଆପଣଙ୍କର ସାଙ୍ଗସାଥିମାନେ, ନିଜେ ନିଜ ଆଖିରେ ସମସ୍ତଙ୍କ ପାଇଁ ଆପଣ ଗୋଟେ ବିଶେଷ ଭଲ ମୂଲ୍ୟ ବହନ କରିବେ ଆଉ ନିଜ ସାନମାନଙ୍କୁ ଗୋଟେ ଭଲ ଶିକ୍ଷା ଦେଇପାରିବେ। ତେଣୁ ଏଇଟା ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ବହୁତ ଭଲ ଭଲ ନୂଆ ନୂଆ ଜିନିଷ ଆଣିବି, ବିଶେଷ କରି ଆମ ଏଇ ଯୁବପିଢ଼ିମାନଙ୍କୁ ପାଇଁ ବିଶେଷ କରି। ତେଣୁ ଆପଣଙ୍କ ଅନୁରୋଧ ଯେ ଆପଣ ଏଟାକୁ ସେୟାର କରନ୍ତୁ। ଧନ୍ୟବାଦ।